ମୋର କ୍ଲିନିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଗୋଟିଏ ଈଶ୍ୱରଙ୍କର ଅଦ୍ଭୁତ ମନ୍ତ୍ର, ଯାହା ପ୍ରୟୋଗ କଲେ ନିରାଟ ସତ୍ୟ ନିଶ୍ଚେ ଉପକାର ହୋଇପାରିବେ। ଏହି ମନ୍ତ୍ରଟି ମନ୍ତ୍ର ଥେରାପି ଦ୍ୱାରା ପ୍ରୟୋଗ କରି ପାଙ୍ଗଣ, ପେଷଣ, ଭୂତ ପ୍ରେତ କିମ୍ବା ଯେତେ ଗୁଡ଼ିଏ ମନ୍ତ୍ରରେ କୁହାଯାଇଛି, ସେଗୁଡ଼ିକ ନିଶ୍ଚୟ ଆରୋଗ୍ୟ ହୋଇପାରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଏହି ମନ୍ତ୍ର ଥେରାପିରେ ମହାଦେବଙ୍କର ମନ୍ତ୍ର, କତୁରୀ ମନ୍ତ୍ର ବା କତୁରୀ ବାଣ, ଏହି ବାଣ ପ୍ରୟୋଗ କରିବା ଦ୍ୱାରା ପାଙ୍ଗଣ ପେଷଣ ଭଲ୍ ହୁଏ ବୋଲି ମନ୍ତ୍ର ଥେରାପିରେ ନିରାଟ ସତ୍ୟ କହିଯାଇଛି, କହିଯାଇଛନ୍ତି ମହାଦେବ। ମନ୍ତ୍ରଟି ହେଲା: ଓଂ ଈଶ୍ୱର ବିନ୍ଧିଲେ କତୁରୀ ବାଣ, ବ୍ରହ୍ମା ମୃଗଶିର କଲା ଛେଦନ, କତୁରୀ ବାଣରେ ପ୍ରଳୟ ରଡ଼ି, ଦେବେ ପଲାଇଲେ ସ୍ୱରଗ ଛାଡ଼ି, ଏ ବାଣରେ କି କାଟଇ, ପାଙ୍ଗଣ କାଟଇ, ପେଷଣ କାଟଇ, ଗଛ ଉପୁଡ଼ା ନାଟକ କାଟଇ, ପତ୍ରମୂଳା କାଟଇ, ବ୍ୟଙ୍ଗ ମନ୍ତ୍ର କାଟଇ, ଭୂତ କାଟଇ, ପ୍ରେତ କାଟଇ, ଦୃଷ୍ଟି କାଟଇ, ହାଡ଼ଫୁଟି କାଟଇ, 64 ରୋଗ କାଟଇ, ସ୍ୱର୍ଗ ମର୍ତ୍ତ୍ୟଭୂମି ପାତଲେ ପଶଇ, କାଟରେ ବାଣ କାଟ, ଅମୌକାରେ ଦେବତା କାଟ, ନ କଟୁ ବୋଲି କାହାର ଆଜ୍ଞା, ଓଂ ଈଶ୍ୱର ପାର୍ବତୀଙ୍କର କୋଟି କୋଟି ଆଜ୍ଞା। ଏହି ମନ୍ତ୍ରକୁ ପରିବାରର ମୁଖ୍ୟ ସଦସ୍ୟ ଯିଏ ପାଠ ପଢ଼ି ଜାଣୁଥିବେ, କହି ଜାଣୁଥିବେ, ସେହି ବ୍ୟକ୍ତି ଏହି ମନ୍ତ୍ରକୁ ପାଠ କରି ରୋଗୀକୁ 7 ଥର ପଢ଼ି 21 ଥର ଦେହକୁ ଫୁଙ୍କିବେ। ସକାଳେ ଓ ସନ୍ଧ୍ୟା 2 ବେଲା ଫୁଙ୍କିବେ। 3 ଦିନ ପର୍ଯ୍ୟନ୍ତ ଫୁଙ୍କିଲେ ରୋଗୀଙ୍କର ପାଙ୍ଗଣ ପେଷଣ ଦୂର ହୋଇପାରେ ବୋଲି ମନ୍ତ୍ର ଥେରାପିରେ ଲେଖାଯାଇଛି। ଯଦି ଏହି ମନ୍ତ୍ରଟି ଆପଣ କାମ କରିସାରିଲା ପରେ ଯଦି ଜାଣନ୍ତି କାମ କରୁଛି, ତାହା କମେଣ୍ଟ ମାଧ୍ୟମରେ ଓଂ ନମ ଶିବାୟ ଲେଖିବେ। ଯୋଗାଯୋଗ ପାଇଁ ନମ୍ବର 78947157 44କୁ ଯୋଗାଯୋଗ ମଧ୍ୟ କରିପାରିବେ।